ଇଏ ହେଲା ତାଳ। ଇଏ ହେଲା ତାଳ। ଚୁଲିରେ ହେଉଛି ତାଳ ବରା ଛଣା ହେଉଛି। ଏଇଟା ହେଲା ତାଳ ବରା। ଏଇଟା ହେଲା ତାଳ ବରାର ପିଠଉ। ତାଳ ଚୁନା ଗୋଳା ହେଇଛି। ବରକା ହେଇଛି, ବରକା ହେଇକି ଛଣା ହେଉଛି ବରା। ତାଳ ବରା ଫୁଟୁଛି ତେଲରେ। ଦେଖିବା ଗୋଟାଏ ଖାଇବା କେମିତି ହେଇଛି ଟେଷ୍ଟ। ଗୋଟେ ଏଇଟା ନେଲେ ହିଁ ଖିଆ ହବ। ଟେଷ୍ଟ ହେଇଛି। ବର୍ତ୍ତମାନ ଆସିଛି ତାଳ ବରା। ବାପା ବର୍ତ୍ତମାନ ଟେଷ୍ଟ କରିବେ, ଖାଇବେ। ତାଳ ବରା ବର୍ତ୍ତମାନ ଖାଇବେ। କେମିତି ଲାଗୁଛି ଟେଷ୍ଟ ଖାଇ କୁହନ୍ତୁ। ଛାଟିକି ଖାଉଛନ୍ତି ହାତ ପାଟିରେ ଲାଗିଯିବ ବୋଲି। ପ୍ରୋସେସଟାକୁ ପ୍ରଥମେ କେମିତି ହେଇଥିଲା? ତାଳ ପୋଡ଼ା ହେଲା, ଗୋଳେଇକି ରଖା ହେଲା, ସେ ବରକିଲା, ନଡ଼ିଆ ପଇଲା, ପାନମହୁରି ପଇଲା, ଗୁଜୁରାତି ପଡ଼ିଲା, ତାପରେ ତାକୁ ଛଣା ହେଲା ଆଉ। ପ୍ରଥମେ ତାଳକୁ କାଢ଼ିଲ, ମାନେ ଚକୁଟିକି କାଢ଼ିଲ, ତା ପରିଷ୍କାର କଲ, ତା ମଣ୍ଡ ରଖିଲ, ତା ମଣ୍ଡ ଦେହରେ ଚୁନା ଗୋଳେଇଲ। ଅରୁଆ ଚାଉଳର ଚୁନା ଗୋଳେଇଲା ପରେ ତାକୁ ବରକି ରଖା ହେଲା ଗୋଟେ ରାତି। ତା ଦେହରେ ନଡ଼ିଆ, ପାନମହୁରି, ଚିନି ସବୁ ପଡ଼ିଲା, ଗୁଜୁରାତି ପକେଇକି ରଖା ହେଲା। ତାପରେ ତେଲରେ ଛଣା ହେଉଛି। ଇଏ ହେଲା ବରା, ତାଳ ବରା। ଚୁଲିର ହେଉଛି। ଚୁଲିର କ'ଣ ଟେଷ୍ଟ ଅଲଗା। ଚୁଲିରେ କଲେ ଟେଷ୍ଟ ଅଲଗା। ତାଳ ବରାର ଟେଷ୍ଟ। ରେଡିସ୍ ହେଇଗଲା, ରେଡିସ୍ କଲର୍। ଇଏ ହେଇଗଲା ବର୍ତ୍ତମାନ ତାଳର ବରା, ତାଳ ବରା। ପ୍ରଥମେ ଚୁନାକୁ କୁଟା ହେଲା, ଅରୁଆ ଚାଉଳକୁ କୁଟାଇ ଚୁନା କରାହେଲା। ତାପରେ ତାଳକୁ ଚଗଟା ହେଇକି ତା ମୁଣ୍ଡ କରାହେଲା। ତାକୁ ଅରୁଆ ଚାଉଳ ଚୁନା, ଗୁଜୁରାତି ଆଉ ନଡ଼ିଆ, ପାନମହୁରି ତାକୁ ମିଶା ହେଇକି ଗୋଳା ହେଲା। ଗୋଳା ହେଇକି ଗୋଟେ ଦିନ ରହିଲା ରାତିରେ। ତାପରଦିନ ବରକିଲା ପରେ ଇଏ ଛଣା ହେଉଛି। ଛଣା ହେଇକି ବରା ଖିଆ ହେବ। ହେଲା ତାଳର ବରା।